देखुछन्ती बिग ब्रेकिंग न्यूज प्रथम थर पई कोरोना भूताणु स्ट्रेन नामकरण करिछि विश्व स्वास्थ्य संगठन भारत रे देखा देथिबा कोरोना रो म्युटेंट बा प्रकार B1.617.2 होइथिबा बेले एहाकु भारत वेरिएंट बोली कुहा जिबा कुने आपत्ति करथिला नुवा दिल्ली एबे एहारो नामकरण डेल्टा रखिछि हु एहा पूर्वरु इंग्लैंड रे देखा देथिबा कोरोना स्ट्रेन रो ना कापा रखा जाइछि दक्षिण अफ्रीका स्ट्रेन रो ना बीटा ओ ब्राजिल स्ट्रेन रो ना गामा रखा जाइछि विश्वर अन्य भाग में देखा देथिबा कोरोना रो अन्य वेरिएंट रो मध्य नामकरण करिछि डब्ल्यूएचओ कहा जाउछि ग्रीक शब्द रु ए सब नाम को अणा जाइछि प्राय 24 टी अक्षर को नै अल्फा रु ओमेगा जाय नामकरण करा जाइछि जेउ देशर कोरोना रो नुआ स्ट्रेन सामना को आसीछि सेही देश सहित नामकरण करबा परे आपत्ति होइथिला तेणु स्वतंत्र नामकरण करी डब्ल्यूएचओ एही विवाद को दूर करिछि स्वास्थ्य विशेषज्ञ ई वेंकटराव आम सहित अच्छा फोनलाइन आलोचना करने श्रीजुक्त वेंकटराव आपन को स्वागत करुच्ची श्रीजुक्त वेंकटराव जो नामकरण वर्तमान कर सब वेरिएंट रो ना के परिप्रेक्षी में जदि आम कह सब नामकरण करमती भारत जो म्यूटेंट मिली नामकरण कर इंग्लैंड क्यों परिप्रेक्षी में सब नामकरण कर देखु आज शहे वर्ष पूर्व जिते स्पानिश फ्लू आ ସେଥିରେ ବି ଗୋଟେ ନାମକରଣ କରାଯାଇଥିଲା ଯେ ସ୍ପାନିଶ ଫ୍ଲୁ ବୋଲି କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ସ୍ପାନିଶ ଫ୍ଲୁରେ ସ୍ପେନରେ ଯେତିକି ଲୋକ ଆକ୍ରାନ୍ତ ହେଇଥିଲେ କିମ୍ବା ମୃତ୍ୟୁମୁଖରେ ପଡ଼ୁଥିଲେ ତାଠୁ ଅନେକ ଅନେକ ଗୁଣରେ ଅଧିକ ଭାରତବର୍ଷରେ ଆକ୍ରାନ୍ତ ହେଇଥିଲେ କିନ୍ତୁ ସେଇ ନେମିଂକୁ ନେଇକରି ସେତେବେଳେ ହିଁ ଗୋଟେ କଣ୍ଟ୍ରୋଭର୍ସି ଆସିଥିଲା ଏଇଟା ଇଣ୍ଡିଆନ୍ ଫ୍ଲୁ କାହିଁକି ନ କୁହାଯିବ କାହିଁକି ସ୍ପାନିଶ ଫ୍ଲୁ କୁହାଯିବ ବହୁତ ଗୋଟେ ସର୍କଲରେ ସେଇ ଡିସ୍କସନ୍ ଚାଲିଥିଲା ଏଇ ଯୋଉ ଜୋଗ୍ରାଫିକାଲ ଏରିଆକୁ ନେଇକିରି ଯୋଉ ନେମିଂ ହଉଛି କେତେ ଜଣ ମାନେ ଭଲ ଭାବୁଛନ୍ତି କେତେ ଜଣ ନେଗେଟିଭଲି ଭାବୁଛନ୍ତି ଅନେକ ଦିନ ପୂର୍ବରୁ ଗୋଟେ ବ୍ୟାକ୍ଟେରିଆ ବି ଆସିଥିଲା ଯୋଉଟା କି ନ୍ୟୁ ଦିଲ୍ଲୀ ବ୍ୟାକ୍ଟେରିଆ ବୋଲିକିରି କୁହାଯାଇଥିଲା ସେତେବେଳେ ବି ଆମର ଭାରତବର୍ଷରୁ ବହୁତ ଗୁଡ଼ାଏ ଅବଜେକ୍ସନ୍ ଆସିଥିଲା ଏଇ ଯୋଉ ନେମିଂକୁ ନେଇକି ଯୋଉ କନଫ୍ୟୁଜନ୍ ସବୁବେଳେ ରହୁଥିଲା ଏଇଟା ଡବ୍ଲ୍ୟୁଏଚ୍ଓ ତରଫରୁ ଗୋଟେ ଷ୍ଟ୍ରିମ୍ଲାଇନ୍ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟରନ୍ୟାସନାଲ ଯେମିତି ଇଣ୍ଟରନ୍ୟାସନାଲ କ୍ଲାସିଫିକେସନ ଅଫ୍ ଡିଜିଜେସରେ ଯେମିତି ଗୋଟେ ଡିଜିଜ୍ କ୍ଲାସିଫିକେସନ ହେଉଛି ସେମିତି ଭାଇରସକୁ ବି ଗୋଟେ ନେମିଂଟା ଯେଉଁଟା କି ଡବ୍ଲ୍ୟୁଏଚ୍ଓ ନିର୍ଦ୍ଧାରିତ କଲା ଯାହାଫଳରେ ଆମର ଆଉ କନଫ୍ୟୁଜନ୍ଟା ରହିବନି ଯେ କୌଣସି ଗୋଟେ ଦେଶକୁ କିମ୍ବା କୌଣସି ଜିନିଷ ଗୋଟେ ରିଜନକୁ ଆମେ ଆଇଡେଣ୍ଟିଫାଏ କରିବା ନାହିଁ କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ଭେଙ୍କଟରାଓ ଏଇ ଯୋଉ 24 ଅକ୍ଷରକୁ ନେଇ ଆଲଫା ରୁ ମେଗା ଯାଏ ନାମକରଣ ଏଇଟା କାହିଁକି କରାଗଲା ଦେଖନ୍ତୁ ଆମେ ଯେମିତି ଗୋଟେ ଆଲଫା ନ୍ୟୁମେରିକ ନମ୍ବର ବୋଲିକିରି ଗୋଟେ ଆଇଡେଣ୍ଟିଫିକେସନ କରିବା ପାଇଁ ଆମର ଯେମିତି ଗୋଟେ ଆଧାର କାର୍ଡରେ ଗୋଟେ 12 ଡିଜିଟ୍ର ନମ୍ବର ଦିଆଯାଉଛି ସେତେବେଳେ ଗୋଟେ ବି ଗୋଟେ ଡିସ୍କସନ ଆସିଥିଲା ଯେ ପ୍ରଥମ 2ଟା ଲେଟର ଷ୍ଟେଟ ପାଇଁ ହବ ଦ୍ୱିତୀୟ 2ଟା ଲେଟର ଡିଷ୍ଟ୍ରିକ୍ଟ ପାଇଁ ହବ ଏମିତି ଗୋଟେ ଡିସ୍କସନ ଆସିଥିଲା ସେମିତି ଗୋଟେ ପ୍ୟାଟର୍ନ ଫଲୋ କରାଯାଏ ଯାହାଫଳରେ କି ଆମେ ସେଥିରୁ ଆଇଡେଣ୍ଟିଫାଏ କରିପାରିବା ଯେ ସେଇ ଯୋଉ ନାମକରଣରୁ ଯେ ଏଇଟା କୋଉ ରିଜନରୁ କି କୋଉ ଜାଗାରୁ କ'ଣ କୋଉ ଭେରିଏଣ୍ଟ ସବୁ ଯାକ ଜଣା ପଡିବ ସେଥିପାଇଁ ଆଲଫା ବିଟା ଗାମା ଯେସବୁ ଜିନିଷ ପାଇଁ ନେମିଂଟା ରଖାଯାଏ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଡେଲ୍ଟା ରଖାଯାଇଛି ଡବ୍ଲ୍ୟୁଏଚ୍ଓ ର ଡବ୍ଲ୍ୟୁଏଚ୍ଓ ତରଫରୁ ନାମକରଣ କରାଯାଇଛି ଭାରତରେ ଥିବା ମ୍ୟୁଟାଣ୍ଟକୁ ନେଇ ଏବଂ ଏ ନେଇ ପ୍ରତିକ୍ରିୟା ଦେଉଥିଲେ ଆମକୁ ଇ ଭେଙ୍କଟରାଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ତେବେ ଯେଉଁ ବିବାଦ ଦେଖା ଦେଉଥିଲା ନାମକରଣକୁ ନେଇ ଦେଶକୁ ନେଇ ପୂର୍ବରୁ ମ୍ୟୁଟାଣ୍ଟକୁ ନେଇ ନାମକରଣ କରାଯାଉଥିଲା କିନ୍ତୁ ତାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦ ଉପୁଜୁଥିଲା ଏବଂ ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓ ତରଫରୁ ଆଲଫାରୁ ମେଗା ଯାଏଁ ଯେଉଁ 24 ଅକ୍ଷର ରହିଛି ତାକୁ ନେଇ ନାମକରଣ କରାଯାଉଛି ସବୁ ଦେଶରେ ଯେଉଁ ମ୍ୟୁଟାଣ୍ଟ ବାହାରୁଛି କରୋନାର ଦେଶରେ ଲଗାତାର କମୁଛି ସଂକ୍ରମଣ ସଂଖ୍ୟା ଦୈନିକ ମୃତ୍ୟୁ ସଂଖ୍ୟା ବି 3000 ତଳକୁ ଖସିଛି 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ଆଜିର ପଜିଟିଭ୍ ସଂଖ୍ୟାକୁ ଦେଖିଲେ ଯାହା 54 ଦିନରେ ସବୁଠାରୁ କମ୍ ଆଉ ଦୈନିକ ପଜିଟିଭିଟି ହାର 6.62କୁ ଖସିଛି ଲଗାତାର 8 ଦିନ ହେଲା ଦୈନିକ ପଜିଟିଭିଟି ହାର 10% ତଳେ ରହିଛି ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,81,75,044 24 ଘଣ୍ଟାରେ 2,795 ଜଣଙ୍କର ମୃତ୍ୟୁ ହୋଇଛି ମୋଟ ମୃତ୍ୟୁ ସଂଖ୍ୟା 3,31,895 ଏଯାଏ ସୁସ୍ଥ ହେଲେଣି 2,69,47,639 ଜଣ
18,95,520 ଜଣ ଚିକିତ୍ସାଧୀନ ଅଛନ୍ତି। ଦେଶରେ ମୋଟ 21,60,46,638 ଜଣ ଟିକା ନେଇସାରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର ରହିଛି। ଚିହ୍ନଟ ହୋଇଛନ୍ତି 8,735 ଜଣ। ସଙ୍ଗରୋଧରୁ 4,892, ଲୋକାଲ କେସ୍ 3,843। ତେବେ ମୋଟ ଆକ୍ରାନ୍ତ ସଂଖ୍ୟା 7,73,732କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 6,80,932 ଜଣ। 99,956 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 1,222 ଚିହ୍ନଟ ହୋଇଥିବା ବେଳେ କଟକରୁ 673, ବାଲେଶ୍ୱରରୁ 556, ଯାଜପୁରରୁ 507, ଢେଙ୍କାନାଳରୁ 503, ପୁରୀରୁ 467, ଅନୁଗୁଳରୁ 456, କେନ୍ଦ୍ରାପଡ଼ାରୁ 387, ଜଗତସିଂହପୁରରୁ 382, ମୟୂରଭଞ୍ଜରୁ 342, ନୟାଗଡ଼ରୁ 285, ନବରଙ୍ଗପୁରରୁ 264, କୋରାପୁଟରୁ 255, ସୁନ୍ଦରଗଡ଼ରୁ 244, ବରଗଡ଼ରୁ 193, କେନ୍ଦୁଝରରୁ 179, କଳାହାଣ୍ଡିରୁ 177, ସମ୍ବଲପୁରରୁ 177, ଝାରସୁଗୁଡ଼ାରୁ 157, ଗଞ୍ଜାମରୁ 156, ସୁବର୍ଣ୍ଣପୁରରୁ 156, ଭଦ୍ରକରୁ 147, ବୌଦ୍ଧରୁ 137, ମାଲକାନଗିରିରୁ 96, ରାୟଗଡ଼ାରୁ 90, ଗଜପତିରୁ 80, କନ୍ଧମାଳରୁ 65, ଦେବଗଡ଼ରୁ 63, ବଲାଙ୍ଗୀରରୁ 49, ନୂଆପଡ଼ାରୁ 40 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 37 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,791କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 5 ଜଣ, କଳାହାଣ୍ଡି ଓ କଟକରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା ଓ କେନ୍ଦ୍ରାପଡ଼ାରୁ 2 ଜଣଙ୍କର ଜୀବନ ଯାଇଛି। ବଲାଙ୍ଗୀର, ଗଜପତି, ଗଞ୍ଜାମ, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିଠୁ ରାଜ୍ୟରେ ଲାଗୁ ହେଲା ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ କଟକଣା। ଜୁନ୍ 17 ସକାଳ 5 ଯାଏଁ ବଳବତ୍ତର ରହିବ ଏହି କଟକଣା। ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ପୂର୍ବ ପରି ରହିଛି। ଶୁକ୍ରବାର ସନ୍ଧ୍ୟା 6 ସୋମବାର ସକାଳ 5 ଯାଏଁ ରହିବ ସଟ୍ଡାଉନ୍। ତେବେ ପୂର୍ବରୁ ଜାରି ସମସ୍ତ କଟକଣା ବଳବତ୍ତର ରହୁଛି। ବାହାଘର, ବ୍ରତଘର ଆଦିରେ ପୂର୍ବ ପରି କଟକଣା ଜାରି ରହିବ। ସଂକ୍ରମଣ କମୁଥିବାରୁ 3 ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ଏହି 3 ଜିଲ୍ଲା ହେଲା ଗଜପତି, ସୁନ୍ଦରଗଡ଼, ନୂଆପଡ଼ା। ଏଠାରେ ସକାଳ 7 ଦିନ ଗୋଟାଏ ଯାଏଁ କଟକଣାକୁ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଦୋକାନ ଖୋଲା ରହିଛି, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ଅନ୍ୟ ସବୁ ଜିଲ୍ଲାରେ ସକାଳ 7-11 ଯାଏଁ ଲକ୍ଡାଉନ୍ କଟକଣା କୋହଳ ରହିବ। କଳାହାଣ୍ଡି ଜିଲ୍ଲାରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ। ପୂର୍ବଭଳି ସକାଳ 7-11 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲିଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସଦର ମହକୁମା ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ସହ ଅନ୍ୟାନ୍ୟ ଅଞ୍ଚଳରେ କଟକଣା କଡ଼ାକଡ଼ି ଚାଲିଛି। ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ ହୋଇଛି ଏବଂ ରାଜ୍ୟର ସବୁ ଜିଲ୍ଲାରେ, କେବଳ 3 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସେହି କଟକଣା ପୂର୍ବଭଳି ବଳବତ୍ତର ରହିଛି। ସକାଳ 7-11 ଯାଏଁ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ବଜାର ଖୋଲିବ, କିନ୍ତୁ କେବଳ 3 ଜିଲ୍ଲା, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ଏହି 3 ଜିଲ୍ଲାରେ ସକାଳ 7 ଦିନ ଗୋଟାଏ ଯାଏଁ ଖୋଲିବ। କଟକଣା କୋହଳ କରାଯାଇଛି ସେଠାରେ, ଯେହେତୁ ସଂକ୍ରମଣ କମିଛି। ଅନ୍ୟାନ୍ୟ ସବୁ ସ୍ଥାନରେ ସକାଳ 7-11 ଯାଏଁ କଟକଣା ଟିକେ କୋହଳ କରାଯାଉଛି। ଧର୍ମଗଡ଼ରୁ ଅଛନ୍ତି ଅଂଶୁମାନ ପାତ୍ର, ଆଲୋଚନା କରିବା ଆମ ସହିତ। ଅଂଶୁମାନ, ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ସେହି ପୂର୍ବ ନିୟମ ବଳବତ୍ତର ରହିଛି, 3 ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ। ଯଦି ଧର୍ମଗଡ଼ କଥା ଦେଖିବା, ଲୋକେ କେତେ ଏହି ନିୟମକୁ ପାଳନ କରିବା ପାଇଁ ସହମତି କରୁଛନ୍ତି, କେତେ ସଚେତନତା ରହୁଛି ଏବେ ବି? ଦେଖନ୍ତୁ ସତୀ, ଯଦି ଆମେ କହିପାରିବା କି କଳାହାଣ୍ଡି ଜିଲ୍ଲାରେ ଲକ୍ଡାଉନ୍ ଆରମ୍ଭ ହେଲା ଦିନଠାରୁ ପ୍ରଥମ ପର୍ଯ୍ୟାୟରେ କାଁ ଭାଁ ଯେମିତି ଅମାନିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା, ଆଉ ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ଦ୍ୱିତୀୟ ପର୍ଯ୍ୟାୟରେ ଅମାନିଆଙ୍କ ଭିଡ଼ କମିବାରେ ଲାଗିଲା, ତେବେ ଏବେ ଯେଉଁ ଆଜି ଯେଉଁ ତୃତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଆରମ୍ଭ ହୋଇଯାଇଛି, ଯେହେତୁ କଳାହାଣ୍ଡି ଜିଲ୍ଲାବାସୀ ପୁରା ସଚେତନ ହୋଇଯାଇଛନ୍ତି,
ସେଥିପାଇଁ ପୋଲିସକୁ ମଧ୍ୟ ସେଥିଟା ଆଉ ପରିଶ୍ରମ କରିବାକୁ ପଡ଼ୁନି। ତଥାପି ଆମେ ଯେଉଁ ରହିଛୁ ବର୍ତ୍ତମାନ ଧର୍ମଗଡ଼ ସହର ଚାରିଛକରେ, ସିଧାସଳଖ କିଛି ଚିତ୍ର ଦେଖିପାରୁଥିବେ, ଏଠି ମଧ୍ୟ କଡ଼ା ପୋଲିସ ଛାଉଣି କରାଯାଇଛି। ଆଉ ଯଦି ଆମେ କହିବା କିଛି କିଛି ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି, ଧର୍ମଗଡ଼ ଥାନା ଅଧିକାରୀ ରହିଛନ୍ତି, ଆଉ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଯେହେତୁ ଏହି ରାସ୍ତାଟା ଛତିଶଗଡ଼କୁ ସଂଯୋଗ କରିଥାଏ, ଯେହେତୁ ଛତିଶଗଡ଼ ବୋର୍ଡ଼ର ପାଖରେ ଲାଗିଛି, ସେଥିପାଇଁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଥାନା ଅଧିକାରୀ ଆମ ସାଙ୍ଗରେ ରହିଛନ୍ତି, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ଆଜ୍ଞା, ଯେ ତୃତୀୟ ପର୍ଯ୍ୟାୟ ଲକଡାଉନ କେମିତି ଦେଖୁଛନ୍ତି, କେମିତି ଲୋକ ଗ୍ରହଣ କରୁଛନ୍ତି? ବର୍ତ୍ତମାନ କୋଭିଡ଼ର ମାନେ କଣ୍ଟ୍ରୋଲ ଆମ ଧର୍ମଗଡ଼ରେ ଅଛି, ଆଉ ସଂକ୍ରମିତ ଟିକିଏ କମିଛି, ଆଉ ସଂକ୍ରମିତ ସ୍ଥଗିତ ଷ୍ଟେବୁଲ୍ରେ ଅଛି ବର୍ତ୍ତମାନକୁ। ଆଉ ଯେଉଁ ଟାଇପ୍ର ବଢ଼ି ସଂକ୍ରମିତ ହେଉଥିଲା ତାହା ଟିକିଏ ବର୍ତ୍ତମାନ ସ୍ଥଗିତ ଅଛି। ବର୍ତ୍ତମାନ ଯେଉଁ ଛତିଶଗଡ଼ରୁ ଲୋକେ ଆସୁଛନ୍ତି ଯାଉଛନ୍ତି, ସେମାନଙ୍କୁ ଆମେ କଟକଣା ପୁରା ସନ୍ଧିକୋଲିଆରୀ ଗେଟ୍ରେ କରାଯାଇଛି। ଆଉ ଯେତିକି ଗଳା ବାଟ ବି ଥିଲା ସେଗୁଡ଼ାକୁ ବି ଆମେ ସତର୍କ ରଖୁଛୁ, ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛୁ, ଆଉ ଯେମିତି ଆଉ ସଂକ୍ରମିତ ନ ହୁଏ ଏଇଠୁ ଯେମିତି ରେଡ୍ୟୁସ୍ ହେବ ସେଇ ଉପରେ ଆମେ ଧ୍ୟାନ ଦେଉଛୁ। ଆଜ୍ଞା, ଦେଖନ୍ତୁ, ଯେମିତି କହିବା କି ଅଭିଯୋଗ ହେଇ ଆସିଥିଲା କି ସହରାଞ୍ଚଳରେ ପୋଲିସର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ଯଦି ଆମେ କହିବା କି ଗ୍ରାମାଞ୍ଚଳରେ ସେତିକି ଲୋକ ମାନୁନଥିଲେ, ତ ଗ୍ରାମାଞ୍ଚଳରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ? ଗ୍ରାମାଞ୍ଚଳରୁ ତ ବର୍ତ୍ତମାନ ଆମର ପେଟ୍ରୋଲିଂ ଚାଲିଛି, ଲୋକଙ୍କୁ ସଚେତନ କରୁଛୁ, ଘରୁ ବାହାରନ୍ତୁ ନାହିଁ, ମାନେ କଣ୍ଟ୍ରୋଲରେ ରୁହନ୍ତୁ, ମାନେ ଗୋଷ୍ଠୀରେ ବସନ୍ତୁ ନାହିଁ, ସେମାନଙ୍କୁ ସଚେତନ କରୁଛୁ। ତଥାପି ସେମାନେ ବେଳେବେଳେ ଆଉ ଥରେ ଏକଜୁଟ ହୋଇକରି ବସି ପଡ଼ନ୍ତି ଗାଁରେ, ଆଉ ସେମାନଙ୍କୁ ସଚେତନ କରାହେଉଛି। ଗୋଟେ ଜାଗାରେ ଏକତ୍ରିତ ହୋଇକରି ଦଶରୁ ବାର କି ଚାରି ପାଞ୍ଚ ଲୋକ ଏମିତି ନାହିଁ ବସ, ଆଉ ଘୋଡ଼ା ବାଟ ଦେଇ ଲୋକମାନେ ଯାଆସ କରୁଛନ୍ତି, ସେମାନଙ୍କ ପାଇଁ କାହିଁକି କଟକଣା କୋହଳ କରାଯାଉଛି, କାହିଁକି ସେମାନଙ୍କ ଉପରେ କଟକଣା କଡ଼ାକଡ଼ି କରାଯାଉନି, ସେ ବିଷୟରେ ପଚାରିବା ତାଙ୍କୁ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସାର୍, ଗଳା ବାଟ ଯେଉଁ ରହିଛି ସେଠି କାହିଁକି କଟକଣାକୁ ସେମିତି କରାଯାଉନି, ଗଳା ବାଟରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଯେଉଁଗୁଡ଼ାକ ଆମର ବୋର୍ଡର ଏରିଆ ପର୍ଲା, ବେହେରା ଆଉ ପର୍ଲା, ସେଗୁଡ଼ାକରେ ଆମର ତ ପେଟ୍ରୋଲିଂ ଦିଆ ଚାଲିଛି, ଆଉ ସେପଟେ ଯେ କେତେବେଳେ କେମିତି ମାନେ ସେପଟର ଲୋକ ଚାଲି ଆସୁଛନ୍ତି ସେଇଟାକୁ ବି ରଖିବାକୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ। ତ ସ୍ୱାତି ଶୁଣୁଥିଲେ, ଚେଷ୍ଟା ଜାରି ରହିଛି ପୋଲିସ ପ୍ରଶାସନ ପକ୍ଷରୁ, ଯେହେତୁ ଗଳା ବାଟ ରହିଛି ଛତିଶଗଡ଼ରୁ, ଏଠି ମାତ୍ର 4 କିଲୋମିଟର ଦୂରରେ ଛତିଶଗଡ଼ ଲାଗି ରହିଛି, ବୋର୍ଡର ଲାଗିଛି, ତଥାପି ଗଳା ବାଟରେ ଯେଉଁମାନେ ଖସି ଆସୁଛନ୍ତି ସେମାନଙ୍କୁ କେମିତି କାବୁ କରାଯାଇପାରିବ, ତାଙ୍କର କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ଉପରେ ମଧ୍ୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ସ୍ୱାତି ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଅଂଶୁମାନ, ପୋଲିସ ପ୍ରଶାସନ ନଜର ରଖିଛି, କିନ୍ତୁ ତା ସତ୍ତ୍ୱେ ବି ଆମେ ଅଂଶୁମାନ କହିପାରିବା ଗଳା ବାଟ ଦେଇ ଲୋକମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି, ଯେଉଁଥିପାଇଁ କି ହୁଏତ ସଂକ୍ରମଣଟା ଯେତିକି ନିୟନ୍ତ୍ରଣ ଆସିବା କଥା ସେତିକି ଆସିପାରୁନି। ଭୁବନେଶ୍ୱରରେ ମର୍ଡରର ଅଭିଯୋଗ, ଜିମ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱର କଳ୍ପନା ନିକଟରେ ଥିବା ଏକ ଜିମ୍ ଭିତରେ ଝୁଲୁଛି ମୃତଦେହ। ରଞ୍ଜିତ ନାୟକ, ଯାହାଙ୍କ ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ, ସେ ଜିମ୍ରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତାଲା ଖୋଲୁ ନାହାନ୍ତି, ତାଲା ପୋଲିସ ତାଲା ଭାଙ୍ଗିକି ଖୋଲିଲା ଆସିକି ମରିକି କଣ ପାଇଁ ମାରିଛି ଆଜ୍ଞା, ସେ କଥା ମୁଁ ବି କହିପାରିବିନି, ଆମ ସନ୍ଦେହ ହେଉଛି ମାରିଦେଇଛନ୍ତି, ଏମିତି ମରିବା ତାକୁ ମାରିଦେଇଛନ୍ତି ବାବୁ। ମୋ ସନ୍ଦେହ ହେଉଛି ଏଇଭଳିଆ ଯୋଉ ଅବସ୍ଥାରେ ଅଛି, ଶଙ୍ଖରେ ଯିଏ ରସିଦ ଲଗେ ଉଚ୍ଚାଗାର ଲଗେ, ତା ଗୋଡ଼ ହାତ ତଳେ ଲାଗିଛି, ରସି ଲାଗିକି ତାକୁ ମାରିଦେଇକି ଟଙ୍ଗେଇ ଦେଇଛି, ଘରେ ଗାର ପଡ଼ିଛି, ଘରୁ ଉଷାଡ଼ି ନେଇକି ଯାଇଛନ୍ତି। ମୁଁ ସକାଳ 6ଟା ଫୋନ୍ କରିଥିଲି, 8ଟା ରେଜିଷ୍ଟର ସବୁ କମ୍ପ୍ଲିଟ୍ କରିଦେବ ତମ ମାନେ ଯିବା ପାଇଁ ସାଲାରୀ ପାଇଁ, ତାର ଫୋନ୍ ଉଠେଇଲାନି। ତାପରେ ମୋର ସକାଳ ଯେଉଁ ଷ୍ଟାଫ୍ ଆସେ ସିକ୍ୟୁରିଟି, ସିଏ ଆସି ଯେତେ ଡାକିଲା, ଫୋନ୍ କଲା, ରିଙ୍ଗ କଲା, ସେ ଉଠେଇଲାନି। ତାପରେ ଅନ୍ୟ ଷ୍ଟାଫ୍ ମାନେ ସବୁ ଆସିଲେ, ସେମାନେ ଆସିକି ମୁଁ ଆସିକି ପହଞ୍ଚେ ସବୁବେଳେ ସକାଳେ 7:30 ସୁଦ୍ଧା, ମୁଁ ଆସି ଦେଖିଲୁ, ଚେଷ୍ଟା କଲୁ, ରିଙ୍ଗ କଲୁ, ଫୋନ୍ କଲୁ, ଉଠେଇଲାନି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାନି କି, କାରଣ ପରିବାର ଲୋକ କହୁଛନ୍ତି ଏହା ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି।
ଦେଖନ୍ତୁ, ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଯଦିଓ ପୋଲିସ ପ୍ରଥମେ ୟୁଡି କେସ୍ ମାମଲା ରୁଜୁ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୁଣି ଥରେ 302 ପୋଲିସ ହତ୍ୟା ମାମଲା ରୁଜୁ କରିଛି ଏବଂ ବିଶେଷ କରି ତାଙ୍କର ମୋବାଇଲକୁ ପୋଲିସ ଏବେ ଜବତ କରିଛି, ମୋବାଇଲର ସିଡିଆର୍କୁ ଯାଞ୍ଚ କରାଯାଇଛି। ଗତକାଲି ରାତିରେ ତାଙ୍କ ପାଖରେ ଆଉ କିଏ ଥିଲା କି ନଥିଲା ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଇଏ ଆତ୍ମହତ୍ୟା ନା ତାକୁ ହତ୍ୟା କରାଯାଇ ଯୋଜନାବଦ୍ଧ ଭାବେ ଆତ୍ମହତ୍ୟା ରୂପ ଦିଆଯାଇଛି, ତଥାପି ପୋଲିସ ଆଶା କରି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଥିଲା ଇଏ ଆତ୍ମହତ୍ୟା ବୋଲି, ତେଣୁ ପରିବାର ଲୋକ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ଆଣିଛନ୍ତି ହତ୍ୟା ଅଭିଯୋଗ। ତେଣୁ ହତ୍ୟା ମାମଲା ରୁଜୁ କରି ପୋଲିସ ତନାଘନା କରିଛି, ତାଙ୍କ ପରିବାର ଲୋକଙ୍କର ପୋଲିସ ବୟାନ ନକଲ କରିଛି, ତା ସହିତ ଜିମ୍ର ଯିଏ ଅଛନ୍ତି ଇନଚାର୍ଜ ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ବିଶେଷ କରି ସେ ରଞ୍ଜିତ ନାୟକ କେବେଠାରୁ ସେହି ଜିମ୍ରେ କାମ କରୁଥିଲେ, କେଉଁ କାମ କରୁଥିଲେ ଏବଂ ଗତକାଲି ରାତିରେ ସେ ତାଙ୍କ ସହିତ କଥା ହୋଇଥିଲେ କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଦୀପକ, ତନାଘନା ଆରମ୍ଭ କରିଛି ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି। ତେବେ ଜିମ୍ରେ ଜଣେ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କର ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଛି, ପୋଲିସର କ'ଣ ତଦନ୍ତରୁ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ? ଦେଖନ୍ତୁ, ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା ମାମଲା ରୁଜୁ କରିଛି। ତେଣୁ ପୋଲିସ ଯେହେତୁ ତାଙ୍କର ମୋବାଇଲକୁ ଜବତ କରିଛି, ତାଙ୍କ ମୋବାଇଲ ଫୋନ୍ର ସିଡିଆର୍କୁ ଯାଞ୍ଚ କରାହେଉଛି। ବିଶେଷ କରି ଗତ 24 ମଧ୍ୟରେ ରଞ୍ଜିତ କେଉଁମାନଙ୍କ ସହିତ କଥା ହେଉଥିଲେ କିମ୍ବା କଥା ହୋଇଛନ୍ତି ତାକୁ ମଧ୍ୟ ପୋଲିସ ତନାଘନା କରିବ। ଅନ୍ୟପଟେ ଯେହେତୁ ସେ ଏକୁଟିଆ ରାତିରେ ସେହି ଜିମ୍ରେ ରହୁଥିଲେ, ତେବେ ରାତିରେ ଆଉ କେଉଁମାନେ ଆସିଥିଲେ କି ନାହିଁ କିମ୍ବା ସ୍ଥାନୀୟ ଅଞ୍ଚଳ ଯେଉଁ CCTV ଲାଗିଛି ତାହାର ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ରହସ୍ୟଜନକ ମୃତ୍ୟୁ ପଥର କାରଣ କ'ଣ ଥିଲା। ଯଦିଓ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଜିମ୍ର ଯେ ଇନଚାର୍ଜ ତାଙ୍କର କହିବା କଥା କାହା ସହିତ ରଞ୍ଜିତର କୌଣସି ଶତ୍ରୁତା ନଥିଲା, ତେବେ କାହିଁକି ତାକୁ ହତ୍ୟା କରାଯାଇଛି ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ଭିତ୍ତି କରି ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ପ୍ରଥମେ ମୃତଦେହକୁ ଜବତ କରାଯାଇଛି, ଘଟଣାସ୍ଥଳରୁ ବାଇକ୍ ଏବଂ ମୋବାଇଲ ମଧ୍ୟ ଜବତ କରାଯାଇଛି, ତେଣୁ ମୃତଦେହକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁରା ସ୍ପଷ୍ଟ ହେବ ଇଏ ହତ୍ୟା ନା ଆତ୍ମହତ୍ୟା। ଦୀପକ, ପାରିପାର୍ଶ୍ୱିକ ପରିବେଶରୁ ପରିସ୍ଥିତିରୁ କେମିତି କ'ଣ ଜଣାପଡ଼ୁଛି, ପୋଲିସ କ'ଣ ସୂଚନା ଦେଉଛନ୍ତି? ଦେଖନ୍ତୁ, ପୋଲିସର ଯଦି ଆମେ ଘଟଣା କଥା କହିବା, ଯେଉଁଭଳି ଭାବରେ ରଞ୍ଜିତକୁ ମାନେ ମୃତଦେହ ଝୁଲି ରହିଥିଲା, ତେଣୁ ତାଙ୍କ ଗୋଡ଼ ତଳେ ଲାଗିଥିଲା ଏବଂ ସେ ଯେଉଁ ସ୍ଥାନରେ ମଧ୍ୟ ଆତ୍ମହତ୍ୟା କିମ୍ବା ଯେଉଁ ତାଙ୍କ ବଡ଼ି ଝୁଲି ରହିଛି ସେଟା ମଧ୍ୟ କମ୍ ହାଇଟ୍ର, ତେଣୁ ଏଥିରେ କିଛି ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି ଯେ ଜଣେ ବ୍ୟକ୍ତି ଅଳ୍ପ ହାଇଟ୍ରେ କେମିତି ଆତ୍ମହତ୍ୟା କଲା ଏବଂ ଯେଉଁ ଗାମୁଛାଟା ତାଙ୍କ ବେକରେ ଗୋଡ଼ା ହୋଇଥିଲା ତାହା ମଧ୍ୟ ଲୁଜ୍ ଥିଲା। ତେଣୁ ଏକଥା ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି, ତେଣୁ ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ତେଣୁ ସେ ସନ୍ଦେହକୁ ଭିତ୍ତି କରି ପୋଲିସ ଯେହେତୁ ତଦନ୍ତ କରୁଛି, ତେଣୁ ପୋଲିସ ପାଇଁ ବଡ଼ ପ୍ରମାଣ ହେଉଛି ତାଙ୍କ ମୋବାଇଲ ଫୋନ୍। ତାଙ୍କ ମୋବାଇଲର CCTV ଯାଞ୍ଚ କଲା ପରେ ହୁଏତ ପୁରା ଘଟଣା ଉପରେ ପର୍ଦ୍ଦାଫାସ ହେବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମଧ୍ୟ ପୋଲିସକୁ ଆଉ କିଛି ପ୍ରମାଣ ମିଳିପାରିବ। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସମସ୍ତ ପୋଷ୍ଟମର୍ଟମ ରିପୋର୍ଟ ଏବଂ ମୋବାଇଲକୁ ଆଧାର କରି ହୁଏତ ପୋଲିସ ସତ୍ୟାସତ୍ୟ ଉପରେ ପରଦା ଉଠାଇପାରେ, କାରଣ ଘର ଲୋକ ଅଭିଯୋଗ କରୁଛନ୍ତି ଯେହେତୁ ଆତ୍ମହତ୍ୟା ନୁହେଁ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କ'ଣ ଏ ନେଇ ଅଧିକ ରହସ୍ୟ ରହିଛି। କେନ୍ଦୁଝର ଟାଉନ ଥାନା ଜେଲ ରୋଡ୍ ସ୍ଥିତ ଏକ ଡ୍ରେନ୍ରୁ ରିଜର୍ଭ ପୋଲିସର ଜଣେ ଏପିଆର୍ ଯବାନଙ୍କ ମୃତଦେହ ଉଦ୍ଧାର, ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆନନ୍ଦପୁର ପୌର ପରିଷଦ ଫକୀରପୁର ବିଶ୍ୱଭୂଷଣ ସେଠୀ ଯାହାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ପହଞ୍ଚ ମୃତଦେହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସମୟ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।